କଷ୍ଟକୁ ଯେବେ ବାପା ମା ଲୁହଲୁହୁ ଏକାଠି କରନ୍ତି ସେବେ ମା ଏମିତି ନିଜ କଷ୍ଟକୁ ନିଜେ କହି ତୁନି ହୋଇଥାଏ। 8 ବର୍ଷରୁ ଅଧିକ ହେବ ଭେଣ୍ଡିଆ ପୁଅ ଗୋଡ଼ରେ ବେଡ଼ି ପକାଇ ରଖିଥିବା ମା ଉପରେ ଯେ କ'ଣ ବିତୁଥିବ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯାହାକୁ ଦେଖିଲେ ଆପଣ ବି କିଛି ସମୟ ଗୁମ୍ ମାରିଯିବେ ଏଭଳି ଦୁଃଖର ଚିତ୍ର ସାମ୍ନାକୁ ଆସିଛି ଉଦଳା ବ୍ଲକ ଉର୍ମଳ ଗ୍ରାମରୁ। ଗ୍ରାମର ମହାଦେବ ମୁର୍ମୁଙ୍କ ବଡ଼ ପୁଅ ରତ୍ନାକର ମୁର୍ମୁ ସ୍କୁଲ ସାରି କଲେଜ ଯାଇଥିଲା। ଭଲ ଦୁଇ ଅକ୍ଷର ପାଠ ପଢ଼ି ବଡ଼ ମଣିଷ ହେଲେ ବାପା ମାଙ୍କ ସାହାରା ହେବ ବୋଲି ଆଶା କରିଥିଲେ ବାପା ମା। ସେ ପୁଅ ପାଦରେ ପଡ଼ିଛି ଲୁହାର ଶିକୁଳି ବେଡ଼ି। ଆଜି କି କାଲି ନୁହେଁ, ଦୀର୍ଘ 8 ବର୍ଷ ହେବ ଏମିତି ପାଦରେ ପଡ଼ିଛି ଶିକୁଳି। ଆଜିକୁ 20 ବର୍ଷ ପୂର୍ବେ ଯେବେ ପୁଅ ଯୁକ୍ତ 2 ପାଠ ପଢ଼ୁଥିଲା ସେବେ ଟିକେ ଟିକେ ମୁଣ୍ଡ ରୋଗ ବାହାରିଲା। ଯାହାକୁ ଦେଖିଲା ଗାଳି ଗୁଲଜ କଲା, ନଚେତ ବାଡ଼ିଆ ପିଟା କଲା। ଏଭଳି ଅନେକ ସମୟରେ କୁଆଡ଼େ ଯେ ଚାଲିଯାଏ ତାକୁ ଖୋଜି ପାଇବା ମୁସ୍କିଲ ହୋଇଯାଏ। ଏଭଳି ଅବସ୍ଥାରେ ଦିନ ମଜୁରିଆ ବାପା ପୁଅକୁ ଉଦଳାଠାରୁ ଆରମ୍ଭ କରି ବାରିପଦା ବାଲେଶ୍ୱର କଟକ ସବୁଆଡ଼େ ଡାକ୍ତର ଦେଖାଇ ଆଣିଲେ। କିଛିଦିନ ପୁଅ ଭଲରେ ରହିବା ପରେ ପୁଣି ବାହାରିଲା ସେହି ସମାନ ରୋଗ। ପୁଅ ରୋଗ ଭଲ ହୋଇଯିବ ଭାବି ବାପା ମା ତାର ବାହାଘର ମଧ୍ୟ କରାଇଦେଲେ। ଆଉ ଏବେ ତାର 7 ବର୍ଷର ପୁଅଟିଏ ହେଲେ ବାହାଘରର କିଛି ମାସ ପରେ ପୁଣି ବାହାରିଲା ସମାନ ରୋଗ, ଆଉ ସମ୍ଭାଳି ପାରିଲେ ନାହିଁ ବାପା ମା। ସେବେଠାରୁ ପାଦରେ ଶିକୁଳି ପକାଇ ଘରେ ରଖିଛନ୍ତି। ଘର ବାରଣ୍ଡାରେ ଏକ ଖଟିଆ ଉପରେ ଦିନ ତମାମ ସେ ବସି ରହିଥାଏ। ସେଠାରେ ଝାଡ଼ା ପରିସ୍ରା ସବୁକିଛି, ପୁଅର ନିତ୍ୟକର୍ମ ମା କରନ୍ତି। ପୁଅକୁ ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖୁଆଇ ଦେବା ପର୍ଯ୍ୟନ୍ତ ରତ୍ନାକରଙ୍କ ସ୍ତ୍ରୀ ଦିନ ମଜୁରିଆ କାମ କରି 2 ପଇସା ରୋଜଗାର କରିଲେ ପରିବାର ଚଳେ। ତେଣେ ଅନେକ ସମୟରେ ରତ୍ନାକରଙ୍କ ନିକଟରୁ ତାଙ୍କ 7 ବର୍ଷର ପୁଅ ମଧ୍ୟ ଯିବାକୁ ଡରିଥାଏ। 22 ବର୍ଷ ଖଣ୍ଡେ ହେଲା, ରାତିରେ ହେଲା, ରାତିରେ ଏକଲା ଶୋଇଥିଲା ଘର ଭିତରେ, ସେଠି ବିଲେଇ ଝଗଡ଼ା ନାଗିଲେ, ଆଉ ସେଥିରୁ ସେ ଆଙ୍ଗୁଳି ଘା ଟିକେ ହେଲା, ସେଠୁ ତ ଆରମ୍ଭ ହେଇଛି। ଏବେ ଏଇରକମ ଝିଞ୍ଜିରେ ବଣ୍ଡା ହେଇଛି, ଏ ମୁଁ ପଗଲା ବୁଲୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ଲୋକଟେ ମାରାପିଟା କରୁଛୁ, ଏ ବହୁଟା କାମ ଦାମ କରେ। ଆମେ ବି ତ ବୁଢ଼ା ବୁଢ଼ୀ ହେଲେ ଆଉ କାମ ଦାମ ଆମେ ପାରୁନି, ଏ ଛୁଆଟାକୁ ଟିକେ ଦେଖୁଛେ। ଝିଞ୍ଜିରେ ବନ୍ଧା ହେଇଛି, ତାର କାମ କିଏ କରେ? ତା ବୋଉ। ଆଚ୍ଛା, ତାକୁ ଖୁଆଇବା ପିଇବା ମୁଁ କରୁଛି। ତୁମେ କରୁଛ? ହଁ। ଘର କେମିତି କ'ଣ ଚଳୁଛି? ଆଉ ବୋଉ ଏମିତି ନେଇ ଚଳୁଛୁ, ଆଉ କିସ କରିବା? ଆମର ଦେଖେଇଥିଲା ବାରିପଦା, ତାପରେ କଟକ, ତାପରେ ଜଗତସିଂହପୁର। ବଡ଼ ଡାକ୍ତର ନେଲନି? ପଇସା ଥିନେ ସିନା ବେଟା, ପଇସା ନାହିଁ, ଆମର ସରକାର ତରଫର ସାହାଯ୍ୟ ଖୋଜୁଛୁ। ତେବେ ଦୀର୍ଘ 10 ବର୍ଷ ହେବ ଘରର ବଡ଼ ପୁଅ ବା ରୋଜଗାରିଆ ପୁଅ ପାଦରେ ବେଡ଼ି ପଡ଼ି ରହିଥିବା ବେଳେ ତାର ଚିକିତ୍ସା କରାଇବା ପାଇଁ ବାପା ମାଆଙ୍କ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ଭାଗ୍ୟକୁ ଆଦରି କେବଳ ପୁଅର ଯତ୍ନ ନେଇ ତାକୁ ବଞ୍ଚାଇ ରଖିଛନ୍ତି ବାପା ମା। ପୁଅ ଯେମିତି ଅବସ୍ଥାରେ ଥାଉ, ଆଖି ସାମ୍ନାରେ ଥାଉ, ଏଇ ଚିନ୍ତାରେ ବାପା ମା ସେ ପାଗଳା ହେଇଛନ୍ତି। ସେଟା ଜଷ୍ଟ ସେଇ ଆଙ୍ଗୁଳିରେ ଘା ହେଇଥିଲେ, ତାପରେ ସେଠି ପାଖରୁ ତାଙ୍କର ପୁରା କିଛି କଥା କହିପାରୁନଥିଲେ। ତାପରେ ଚାରିଆଡ଼େ ଡକ୍ଟର ପାଖରେ ବୁଲ ନେଲେ, ବାଲେଶ୍ୱର ବାରିପଦା, ବାଲେଶ୍ୱର କଟକ, ତାପରେ ଜଗତପୁର, ତାପରେ ବିଭିନ୍ନ ଏଇ ଚେରମୂଳି ବିଲ୍ ଦେଲେ କିଛି କାମ ଦେଲାନି। ତାପରେ କିଛି କାମ ଦେଲାନି, ତାପରେ ବାହାରକୁ ଯେତେବେଳେ ଯାଏ ସିଏ ଆ ତା ଜିନିଷ ଧରେବି, ତାପରେ ବାଡ଼ାବାଡ଼ି କରିବି। ଏମିତିକି ଆମର ନୁଧିଆ ଫିଙ୍ଗୁ ଫାଣ୍ଡରେ ସେମିତିକା ହେଇଥିଲା, ତାକୁ ଆଣିକି ସେମାନେ କହିଲେ ଭଲ ଲୋକ, ତାପରେ ସେଠି ଫାଣ୍ଡରେ ଆଣିକି ରଖିଲେ, ତାପରେ ଆମକୁ ଫୋନ୍ କଲେ, ତାପରେ ନେଇ ଆସିଲୁ, ତାପରେ କହିଲେ ସାର୍ ଇଏ ପାଗଳଟା, ତାପରେ ସେମାନେ ଛାଡ଼ିଦେଲେ। ଆଉ ବର୍ତ୍ତମାନ ସ୍ଥିତିରେ ତାର ପରିବାର ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆଉ ତାଙ୍କର ଗୋଟେ ପୁଅ ଆଉ ବାପା ମା ଅଛନ୍ତି। ଆଉ ଏମିତିକି ଚଳିବା ପାଇଁ ବହୁତ କଷ୍ଟ, ଆଉ ଇଏ ତ କାମ କରିବା ଲୋକ ସିଏ ତ ପୁରା ବର୍ତ୍ତମାନ ଅକାମି ହେଇଯାଇଛନ୍ତି, ଆଉ ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ଏବେ ଗାଁ ଲୋକକୁ ଡାକି ଆଣିଲୁ ବହୁତ ଜଣକୁ, ତାପରେ ସେମାନେ ଜାକି ମାଡ଼ି ବସିକି ତାପରେ ଚେନ୍ରେ ବାନ୍ଧିଛି। ଆମେ ଚାହୁଁଛେ ସେ ଭାଇଙ୍କ ପାଇଁ କିଛି ଆର୍ଥିକ ସହାୟତା, ତାଙ୍କ ପୁଅ ପାଇଁ କିଛି, ଆଉ ତାଙ୍କ
स्त्री पे किसी सहयोग कले किसी से माने सहयोग पाले किसी उपकृत हेबे आ तबे दीउणी दिमुठा खाद्य जोगाड़ करबा जेउठी परिवार पई कष्ट सेठारे पुअर अधिक चिकित्सा कराइबा कथा चिंता भी केमिति करिवे तेनु सरकार को तरफ रु हेउ किबा कोनोसी बदानीय व्यक्ति रत्नाकर को चिकित्सा पई सहयोग रो हात बढाइले ताको पादरु फिटी परता सिकुली रोबेडी आउ से बाकी तक जीवन बापा मा एवं स्त्री छुआ को नै सुखरे बिताई परंते बोली आशा करा जाछि। उदलारू आलोक कुमार बेहरा रिपोर्ट, सनस्टार टीवी।